ଆସନ୍ତୁ ଆଜି ଆଲୋଚନା କରିବା ବନ୍ୟା ପରବର୍ତ୍ତୀ ଧାନ ଫସଲର କ୍ଷତିରୁ ରକ୍ଷା ପାଇବା ପାଇଁ କିଛି ଜରୁରୀ ସୂଚନା ବିଷୟରେ ପରିସ୍ଥିତି ଅନୁଯାୟୀ ଜମି ରହିଥିବା ପାଣିକୁ ନିଷ୍କାସନ କରିଦିଅନ୍ତୁ ଧାନ ପତ୍ରରେ ଲାଗିଥିବା ମାଟିକୁ ସ୍ପ୍ରେୟର ଦ୍ଵାରା ପାଣି ସିଞ୍ଚନ କରି ସଫା କରିଦିଅନ୍ତୁ ଅଳ୍ପ ପରିମାଣର ତଳି ନଷ୍ଟ ହୋଇଥିଲେ ସେହି କିସମର ବୁଢ଼ା ତଳି ବଳକା ଥିଲେ ରୋପଣ କରନ୍ତୁ ଯଦି ଶତକଡ଼ା ପଚାଶ ଭାଗରୁ ଅଧିକ ଫସଲ ନଷ୍ଟ ହୋଇଛି ତେବେ ଅଧିକ ଦିନିଆର ତଳି ପନ୍ଦର ସେଣ୍ଟିମିଟର ବ୍ୟବଧାନରେ ବୁଦା ପ୍ରତି ଚାରିରୁ ପାଞ୍ଚଟି ତଳି ରୋପଣ କରନ୍ତୁ ପାଣି ଛାଡ଼ିବାର ପାଞ୍ଚରୁ ସାତ ଦିନ ପରେ ଏକର ପିଛା ଦୁଇ ପରସେଣ୍ଟ ୟୁରିଆକୁ ତିନିଶହ କୋଡ଼ିଏ ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ ପିଲ ବାହାରିବା ସମୟରେ ଶୀର୍ଷ ସାର ଭାବେ ଏକର ପ୍ରତି ବାର କେଜି ୟୁରିଆ ଏବଂ ଦଶ କେଜି ଏମ୍ଓ ପି ପ୍ରୟୋଗ କରନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସେଠାରେ ଥଣ୍ଡା ସହନଶୀଳ କିଶମ ଯଥା ଅନ୍ନପୂର୍ଣ୍ଣା କଳିଙ୍ଗ ଦୁଇ ବନ୍ଦନା ହୀରା ଏବଂ କଲ୍ୟାଣୀ ଦୁଇ ଇତ୍ୟାଦି ସେପ୍ଟେମ୍ବର କୋଡ଼ିଏ ତାରିଖ ସୁଦ୍ଧା କାଦୁଅ ଜମିରେ ସିଧା ବୁଣା କଣି ନିଅନ୍ତୁ ଯଦି ଧାନ ଫସଲରେ ଘାସ ଜାତୀୟ ଗଛ ଦେଖାଯାଏ ତେବେ ହେକ୍ଟର ପ୍ରତି ନଅ ଗ୍ରାମ ପେନୋସ୍କୁଲମ୍ ଶହେ କୋଡ଼ିଏ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ মাটিয়াগুন্ডি পোক বা চকড়া পোক দ্বারা সারদ ধান অধিক ক্ষতিগ্রস্ত হয়ে থাকে বুদা প্রতী পাঁচ রু দশটি পোক দেখলে ক্রমাগত ভাবে ঠিয়া ন নরখি জলসেচন বন্ধ করে জমি শুখাইবা আবশ্যক এসে যদি পোক নিয়ন্ত্রণ ন হুয়ে তেবে একর পিছা পাইমেট্রোজিন ডবলু জি পচাশ পরসেট শহে কোড়িয়ে গ্রাম কিংবা ডিনোটেফিান କୋଡ଼ିଏ ପରସେଣ୍ଟ ଏସ୍ଜି ଅଶୀ ଗ୍ରାମ କିମ୍ବା ଏସି ଫେଟ୍ ପଞ୍ଚସ୍ତରୀ ପରସେଣ୍ଟ ଏସ୍ପି ଚାରିଶହ ଗ୍ରାମ ପ୍ରୟୋଗ କରନ୍ତୁ ପ୍ରୟୋଗ ସମୟରେ ଧାନ ବୁଦାର ମୂଳ ଆଡ଼କୁ ଲକ୍ଷ୍ୟ କରି ସିଞ୍ଚନ କରିବା ଉଚିତ ଅଧିକ ପ୍ରାଦୁର୍ଭାବ ଦେଖାଗଲେ କୀଟନାଶକ ପ୍ରୟୋଗର ଦଶ ଦିନ ପରେ ଆଉଥରେ ପ୍ରୟୋଗ କରନ୍ତୁ ମାଟିଆ ଗୁଣ୍ଡି ପୋକ ଲାଗିଥିବା ସମୟରେ କୌଣସି ପ୍ରକାରର ଜବକ୍ଷାର ଯାନ ଜନିତ ସାର ପ୍ରୟୋଗ କରନ୍ତୁ ନାହିଁ ଶଉଳ ରୁଆ ହୋଇଥିବା ଧାନରେ ପତ୍ର ଛଦା ପୋଡ଼ା ବା ସାପକାତିଆ ରୋଗ ଗୋଟିଏରୁ ଦୁଇଟି ପିଲରେ ଦେଖାଗଲେ ଏହାର ଦମନ ପାଇଁ ଏକର ପ୍ରତି ଦୁଇଶହ ମିଲି ଲିଟର ପ୍ରୋପିକୋନା ଜଲ୍ ପଞ୍ଚସ୍ତରୀ ପରସେଣ୍ଟ କିମ୍ବା ଚାରିଶହ ମିଲି ଲିଟର ହେକ୍ଜାକୋନା ଜଲ୍ ପଚାଶ ପରସେଣ୍ଟ କିମ୍ବା ଚାରିଶହ ମିଲିଟର ଭାଲଡେ ମେସିନ୍ ସିଏଲ୍ ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଏହି ରୋଗ ସାଧାରଣତଃ ଧାନ ପିଲଦେବା ଅବସ୍ଥାରେ ଦେଖାଯାଏ ଯବକ୍ଷାର ଯାନ ଧାନ ଫସଲ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସାର এহার সঠিক পরিচালনা ফসলের অমল এবং অভিবৃদ্ধি অত্যন্ত আবশ্যক যবক্ষার যানর উপাদেয়তা বৃদ্ধি পাই সঠিক মাত্রারে এবং সঠিক সময়রে প্রয়োগ করিবা উচিত অনেক সময়রে চাষী ভাই মানে জা নাহি, কেউ সময়রে এবং কেতে মাত্রারে জবক্ষার যান প্রয়োগ সেথি পাই জাতীয় ধান গবেষণা অনুষ্ঠানর বৈজ্ঞানিক মানে এল বা পত্র রঙর চার্ট বিকশিত করেছেন এর ব্যবহার দ্বারা যবক্ষার যানর উপযোগী ক্ষমতা বড়াই অধিক অমল ও লাভ করা পারিব।